ଆବେ ସାଙ୍ଗ ଚାଲି ଯାଉଛୁ କୁଆଡ଼େ? କହିବୁନି ମୋ ସ୍ତ୍ରୀ ଦେଖିବାକୁ କେମିତି ସୁନ୍ଦରୀ ନା ଅସୁନ୍ଦରୀ? ଆଜ୍ଞା ନମସ୍କାର, ମୋ ନାଁ ସତ୍ୟଜିତ ପ୍ରଧାନ, ଓର ପାର୍ଥ, ଘର ଆମର କେଉଁଝର ଡିଷ୍ଟ୍ରିକ୍ଟ ହରିଚନ୍ଦନପୁର ବ୍ଲକ ତାଳଡିଙ୍ଗା। ଯାତ୍ରା କେତେ ବର୍ଷ ହେଲା? ଯାତ୍ରାରେ ଏଇଟା ମୋର 8 ବର୍ଷ ହେଲା। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ଶକ୍ତିମୟୀ ଲୋକନାଟ୍ୟ ଆମର ଏଇଠି ଜାମଶୁଳି ଯେଉଁ ବାଳିଆପାଟି, 3 ବର୍ଷ କଣ୍ଟିନ୍ୟୁ। ତାପରେ ହେଉଛି ବାଣେଶ୍ୱରୀ, ବାଣେଶ୍ୱରୀ ପରେ 2 ବର୍ଷ ସ୍ୱପ୍ନମହଲ, ତାପରେ ଧଉଳି, ପୁଣି ଆଉ ଥରେ ରିଟର୍ନ ସ୍ୱପ୍ନମହଲ। ଯାତ୍ରାକୁ କେମିତି ଆସିଲି? ଯାତ୍ରାକୁ ମୁଁ ଗାଁରେ ଡ୍ରାମା କରୁଥିଲି, 7 କ୍ଲାସ୍ରୁ ଡ୍ରାମା କଲିଣି। ଡ୍ରାମା କଲି, ପ୍ଲସ୍ ଟୁ ପରେ ପରେ ତ ଲୁଚିକି ଯାତ୍ରାକୁ ପଳେଇ ଆସିଲି ଆଉ। ଲୁଚିକି ପଳେଇ ଆସିଲି? ଆଜ୍ଞା। ଘରେ ମୋ ମା ଜାଣିଲେ 3 ମାସ ପରେ, ସେ ଆମ ଘର ପାଖରେ ପାଟି ପଡ଼ିଥିଲା। ମୋର ଜଣେ କ୍ଲୋଜ୍ ଫ୍ରେଣ୍ଡ ଥିଲେ ପପୁ ଭାଇ ବୋଲି, ସେ ବହୁତ ଭଲ, ସେ ମୋତେ ରାତିରେ ବି ଏମିତି ମୁଁ ଶୋଇପଡ଼େ ବେଳେବେଳେ ସେ ମୋତେ ଉଠାଇ ଦିଅନ୍ତି ଫୋନ୍ କରି, କେବଳ ସିଏ ଜାଣିଥିଲେ। ମୁଁ ତାଙ୍କୁ ଡାକିଥିଲି, ସେ ଆଉ ଜଣଙ୍କୁ ନେଇକି ଯାଇଥିଲେ, ସେ ପୋଷ୍ଟର୍ଟାକୁ ଆଣିକି ଆମ ଗାଁ ଛକରେ ମାରିଦେଇଛନ୍ତି ଆଉ। ସେଇଠି ମୋ ମା ଯାଇଥିଲେ ଟିକେ ଛକକୁ, ଜାଣିପାରିଲେ, ତାପରେ ଫୋନ୍ କରି ଡାକିଲେ। 6 ମାସ ପର୍ଯ୍ୟନ୍ତ ଟିକେ ଆଭଏଡ଼ କଲେ, ଭଲସେ କଥା ହେଲେନି, ଯାତ୍ରା ଏମିତି ସେମିତି, ତାପରେ ପୁଣି 6 ମାସ ପରେ ସବୁ ଠିକ୍ଠାକ୍। ଯାତ୍ରା ଅନୁଷ୍ଠାନ ବା ଆମର ହେଲା 3 ବର୍ଷ ରହିଲି ଶକ୍ତିମୟୀରେ, ତାପରେ ଆସିଲି ବାଣେଶ୍ୱରୀ 2 ରହିଲା, ତାପରେ ଆସିଲି ସ୍ୱପ୍ନମହଲ 2 ବର୍ଷ, 4 ଅନୁଷ୍ଠାନ ହେଲା 8 ବର୍ଷ ଭିତରେ 4 ଅନୁଷ୍ଠାନ। 2023-24 ସ୍ୱପ୍ନମହଲରେ ଅଛନ୍ତି? ଆଜ୍ଞା। 2023-24 ବର୍ଷରେ ସ୍ୱପ୍ନମହଲର 3 ନୂଆ ନାଟକ ନେଇ ଆସିଛି? ଆଜ୍ଞା। ଆପଣଙ୍କର କେତୋଟି ନୂଆ ନାଟକରେ ପଡ଼ିଛି? 3 ନୂଆ ନାଟକରୁ ମୋର 2 ନାଟକ ପଡ଼ିଛି, ପୁରୁଣା 2 ପଡ଼ିଛି। ଆଜିର ନାଟକ କ'ଣ ଆପଣଙ୍କ ଚରିତ୍ରଟା? ଆଜିର ନାଟକ ହେଉଛି କେତେ କାନ୍ଦିବୁରେ ଗୌର ଦାସ, ରଚନା ହେଉଛନ୍ତି ଗୁରୁ ଦୀପକ ଜେନା, ଆଉ ଡିରେକ୍ଟର ହେଉଛନ୍ତି ଗୁରୁ ନନ୍ଦୁ ସାର୍। 3 ନାଟକରେ ଆପଣଙ୍କୁ ଭଲ ଚରିତ୍ର କେଉଁଟା ମିଳିଛି? ଭଲ ଚରିତ୍ର ତ ସେ 3ଟାରୁ ମୋର ଗୋଟେ ଅପ୍ ଅଛି, ଅପ୍ରୁ ଆଉ 2 ନାଟକ ନୂଆରୁ ଭଲ ପାଠ ପଡ଼ିଛି, ଗୋଟେ ଆଣ୍ଟି ଚରିତ୍ର ପଡ଼ିଛି ଆଉ ଗୋଟେ ପଜିଟିଭ୍ ପଡ଼ିଛି। ଆପଣ କ'ଣ କରିବା ପାଇଁ ଭଲ ଲାଗେ, ଆଣ୍ଟି କ୍ୟାରେକ୍ଟର କରିବା ପାଇଁ ଭଲ ଲାଗେ ନା ପଜିଟିଭ୍? ମୋତେ ପଜିଟିଭ୍ ଭଲ ଲାଗେ, ଆଣ୍ଟି ଭଲ ଲାଗେ। ଆଣ୍ଟିଟା ଟିକେ ଭୟ ଥିଲା, କାରଣ ମୁଁ ଶକ୍ତିମୟରେ ଥିଲାବେଳେ କେବଳ ଆଣ୍ଟି କରିଥିଲି, ତାପରେ ଆଉ କରିନଥିଲି। ମୁଁ ଭାବୁଥିଲି ଏ ବର୍ଷ ଯେଉଁ ଆଣ୍ଟି ଚରିତ୍ର, ମାଆକୁ ମାରିବା, ବାପାକୁ ଟର୍ଚର୍ କରିବା, ଆମ ହାରିବନି କେବେ ବାପର ପୁଅ, ସେ ନାଟକ ଗୁରୁ ଅଜୟ ସାର୍ଙ୍କର ଲେଖା ଆଉ ଗୁରୁ ତାପସ ସ୍ୱାଇଁଙ୍କର ଡିରେକ୍ସନ୍। ଭୟ ଥିଲା କାରଣ ଆଣ୍ଟି ଚରିତ୍ର ପୁଣି ଲୋକ ରିସିଭ୍ କରିବେ କେମିତି, ମୁଁ ତ କରିନି, ଏଇ ଭୟଟା ଥିଲା, କିନ୍ତୁ ଲୋକ ରିସିଭ୍ କରୁଛନ୍ତି। ଆପଣଙ୍କର ଭଲ ସଂଳାପ ଯମରୁ ଦୂତମାନେ ମୋର ଗୋଟିଏ ହାତ ଧରି ଟାଣି ନେଲାବେଳେ, ତମ ଭଲ ପାଇବାର ଜଞ୍ଜିରଟା ମୋର ଆରପଟ ହାତକୁ ଭିଡ଼ି ଧରିଥିଲା। ରାଧା, ନିୟତିର ଜଞ୍ଜିରଠାରୁ ତମ ଜଞ୍ଜିରଟା ଏତେ ଶକ୍ତିଶାଳୀ ହୋଇଗଲା ଯେ ଯମରୁ ଦୂତମାନେ ବାଧ୍ୟ ହୋଇ ଫେରିଗଲେ। ମରିନଥିଲି, ସେଦିନ ମରିଯାଇଛି ଭାବି ସେମାନେ ମୋତେ ମହାନଦୀରେ ଫିଙ୍ଗିଦେଲେ। ସକାଳୁ ସକାଳୁ ଜଣେ ମାଛ ଧରାଳି ନଦୀ କୂଳରେ ମୋ ବଞ୍ଚିବାର ଦେଖି ମୋତେ ମେଡ଼ିକାଲ ନେଇଗଲେ। ସେଠି ମୋର ଚେତା ଫେରିଲା, ଯିଏ ଯାହା ପଚାରିଲେ ମୁଁ କିଛି କହିଲିନି, ଜାଣିଶୁଣି ମୁକ ହୋଇଗଲି, କାହିଁକି ନା ମୁଁ ବଞ୍ଚିଛି ବୋଲି ଜାଣିଲେ ସେମାନେ ମୋତେ ପୁଣି ମାରି ଦେବେ। ଆମେ ଜାଣିଛୁ ଆପଣଙ୍କର ଗୋଟେ ଡାଇଲଗ୍ ଭାଇରାଲ ହେଇଥିଲା ଧଉଳିରେ ଥିଲାବେଳେ, କଳଙ୍କ ମୋ ପାଇଁ ଚନ୍ଦନ ଟପା ନାଟକରେ। ଆଜ୍ଞା, ସେଟା ତ ଏବେ ଟ୍ରେଣ୍ଡରେ ଚାଲିଛି, ଆପଣ ରିଲ୍ ଖୋଲନ୍ତୁ, ଇନଷ୍ଟାଗ୍ରାମ ଖୋଲନ୍ତୁ, ଫେସବୁକ୍ ସର୍ଟ ଖୋଲନ୍ତୁ, କିମ୍ବା ଯେଉଁଥିରେ ଖୋଲିବେ ସାଙ୍ଗ, ସେଇ ନାଟକ ସେଇ ଡାଇଲଗ୍ ପୁରା ରିଏଲ ଅରିଜିନାଲ ଶୁଣିବା ପାଇଁ ଚାହିଁବେ ଆପଣଙ୍କୁ। ଏଇଟା ହେଉଛି ମୋର ଥିଲା ଏଇ ଚରିତ୍ରଟା, ମୋତେ ଏଇଟା ଗୁରୁ ଅଜୟ ସାର୍ଙ୍କର ଲେଖା, ଗୁରୁ ତାପସ ସ୍ୱାଇଁଙ୍କର ଡିରେକ୍ସନ୍ ଥିଲା। ତାପସ ସାର୍ ମୋତେ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ନାଟକ ଏମିତି ଥାଏ ତାଙ୍କର, ପ୍ରତ୍ୟେକ ବର୍ଷ କିଛି ନା କିଛି ନାଟକରେ ମୋତେ ଗୋଟେ ନିଆରା ଚରିତ୍ର ମିଳିଯାଏ। ସେ ଚରିତ୍ରଟା ଥିଲା ମୋର ଗୋଟେ ବହୁତ ଭଲ ଚରିତ୍ର, ସେଇଟା ହେଉଛି ସେ ଜାଗାଟା ହେଉଛି ମୋ ସାଙ୍ଗର ସ୍ତ୍ରୀକୁ ମୁଁ ବାହା ହେଇଯାଇଛି, ମୋ ସାଙ୍ଗ ମୋ ରିସେପ୍ସନ୍ ଦିନ ଆସୁଛି, ଯେତେବେଳେ ମୋ ସ୍ତ୍ରୀ ସେ ଦେଖିକି ପଳେଇ ଯାଉଛି, ସେଇ ଟାଇମ୍ରେ ମୁଁ କହୁଛି ଆବେ ସାଙ୍ଗ ଚାଲି ଯାଉଛୁ କୁଆଡ଼େ? କହିବୁନି ମୋ ସ୍ତ୍ରୀ ଦେଖିବାକୁ କେମିତି ସୁନ୍ଦରୀ ନା ଅସୁନ୍ଦରୀ? ତାପରେ ଗୀତ ଆସୁଛି ଯେଉଁ ଭାବିଲେ ଭାବୁଛି ତତେ, ଏଇ ଗୀତଟା, ତାପରେ ତାକୁ ମାନସ ଭାଇ ସିଙ୍ଗର ବହୁତ ଭଲ ଭାବରେ ଗାଇଛନ୍ତି। ଯାତ୍ରାକୁ ଆସିବା ପୂର୍ବରୁ ଆପଣ କ'ଣ କରୁଥିଲେ? ଯାତ୍ରାକୁ ଆସିବା ପୂର୍ବରୁ ପଢ଼ାପଢ଼ି କରୁଥିଲି, ତାପରେ ଗାଁରେ ଡ୍ରାମା ତ କରୁଥିଲି। କେବେ ସିରିଏଲ୍ରେ ଅଫର୍ ଆସିନି? ସିରିଏଲ୍ ଅଫର୍ ସେମିତି ଆସିଥିଲା କରୋନା ଟାଇମ୍ରେ ଆସିଥିଲା, କିନ୍ତୁ ଆମ ଘରଟା କେଉଁଝର, ଆସିକି ଭୁବନେଶ୍ୱରରେ ଟାଇମ୍ ଦେବା ସମ୍ଭବ ହୋଇପାରିଲାନି। ଯାତ୍ରାରେ ଖୁସି ଅଛି? ଯାତ୍ରାରେ ଖୁସି ଅଛି କାରଣ ଯାତ୍ରାକୁ କ୍ୟାରିୟର୍ କରିବି ବୋଲି ହିଁ ଆସି। ଯଦି କେହି ନୂଆ ପିଲା ଆସନ୍ତି ନିହାତି, ମୁଁ ଯେମିତି ନୂଆ ହେଇକି ଆସିଥିଲି, କିନ୍ତୁ ଗୋଟେ କଥା, ମୁଁ ଯେଉଁଟା ମୋ ଗୁରୁଙ୍କ ପାଖରୁ ଶିଖିଛି, ଗୁରୁ ଗୌର ଦାସ ତାଙ୍କ ପାଖରେ ରହୁଛି, ମୁଁ ତାଙ୍କ ପାଖରୁ ଶିଖିଛି,
ପ୍ରଥମେ ନିଜକୁ ଜିରୋ କରିବା ଦରକାର। ଜିରୋ ମିନ୍ସ ସମର୍ପଣ, ନିଜକୁ ଆଗେ ସମର୍ପଣ କରିବା ଦରକାର। ଭଲ ଭଲ କଳାକାର ଅଛନ୍ତି, ତାଙ୍କ ପାଖରେ ସମର୍ପଣ କରିବା ଦରକାର, ନିଜକୁ ଜିରୋ କରିବା ଦରକାର। ଆଉ ଯଦି ମୁଁ ଆସି କହିବି ମୁଁ ଲକ୍ଷାଧିକ ଟଙ୍କା ପାଉଛି, ମୁଁ କାହାକୁ ମାନିବିନି, ଏସବୁ ହେଇପାରିବନି, ଫେଲ୍ ହେଇଯିବେ। ଆଗେ ନିଜକୁ ସମର୍ପଣ କରିବା ଦରକାର, ତାପରେ ଯାଇକି ସକ୍ସେସ୍ ହେବେ। ଆସନ୍ତୁ, ମୁଁ ୱେଲକମ୍ କରୁଛି। ମୁଁ ବି ଦିନେ ନୂଆ ଥିଲି, ସେମାନେ ବି ଦିନେ ନୂଆ ଥିଲେ, ସମସ୍ତେ ଆସନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ। ଯାତ୍ରା ରବି ନା ମ୍ୟାରେଜ୍ କରିନି, ଏଜ୍ ବହୁତ କମ୍, 25। ଦେଖନ୍ତୁ, ସମୟ ସେତେବେଳେ କ'ଣ ଥିବ ସେ କଥା କହିପାରିବିନି, କିନ୍ତୁ ମୋ ବାବା, ମୁଁ ଯେତେବେଳେ ମୋତେ ହେଇଥିଲା 6 ବର୍ଷ, ସେତେବେଳେ ମୋ ବାବା ଡେଥ୍ କଲେଣି। ଘରେ ମୋ ସାନ ଭାଇ, ମୋ ମାଆ, ବର୍ତ୍ତମାନ ମୋ ମାଆ ମୋତେ ବହୁତ କଷ୍ଟ କରିକି ବଡ଼ କରିଛନ୍ତି। ମୁଁ ଚାହୁଁଛି ମୋ ମାଆର ଖୁସି ପାଇଁ ମୁଁ ସବୁକିଛି କରିପାରିବି। ମୋ ମାଆ ଯେଉଁଟା ଚାହିଁବେ ମୁଁ ସେଇଟା କରିବି। ସର୍ବଶେଷରେ ଆମର ଓଡ଼ିଆ ଯାତ୍ରା କଥା ୟୁଟ୍ୟୁବ୍ ଚ୍ୟାନେଲ୍ର ଦର୍ଶକମାନଙ୍କୁ କ'ଣ ମେସେଜ୍ ଦେବା ପାଇଁ ଚାହିଁବି? ଦର୍ଶକମାନଙ୍କୁ ମୁଁ କହିବି, ଏ ଚ୍ୟାନେଲ୍କୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, କାରଣ ଏଇଥିରେ ଭଲ ଭଲ କଳାକାରଙ୍କର ବାଇଡ଼ ଯାଉଛି, ଭଲ ଭଲ କଥା ଯାଉଛି, ମେସେଜ୍ ଯାଉଛି। ଆପଣମାନେ ଦେଖନ୍ତୁ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।